ମୁଁ ବବୁଲ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ବବୁଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କରୋନା ଭାଇରସ୍ ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ସେହି ହିସାବରେ ମାସ୍କର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ସେ ଭିତରେ କ'ଣ ନା, ଲୋକମାନଙ୍କର ମାସ୍କ ପିନ୍ଧିବାର ୱେ ମଧ୍ୟ ବହୁତ ଡିଫରେଣ୍ଟ ପ୍ରକାର ଦେଖିବାକୁ ମିଳୁଛି। ଯେମିତିକି ମୁଁ ଯାଇଥିଲି କାଲି ମାର୍କେଟିଂ ପାଇଁ ଯାଇଥିଲି ବାହାରକୁ। ତ ମାର୍କେଟିଂ ପାଇଁ ଯେଉଁ ମୁଁ ବାହାରକୁ ଯାଇଥିଲି, ମୁଁ ହେଲା ଦେଖିଲି କିଛି ଲୋକ ମାସ୍କକୁ, ଇଏ ହେଲା ମାସ୍କ, ଆମ ନର୍ମାଲ୍ ମାସ୍କକୁ କିଛି ଲୋକ କେମିତି ପିନ୍ଧୁଛନ୍ତି ନା ଏମିତି ପିନ୍ଧୁଛନ୍ତି। କ'ଣ ନା, ତାଙ୍କମାନଙ୍କୁ କୋରୋନା ରୋଗ ହେବାଠୁ ତାଙ୍କୁ ବହୁତ ଟେନସନ୍ ହେଲେ ତାଙ୍କ ହେୟାର ଷ୍ଟାଇଲ୍ ନ ବିଗିଡ଼ିଯାଉ, କିଛି ଲୋକ ମାସ୍କ ଏମିତି ପିନ୍ଧୁଛନ୍ତି। ତା ସହିତ କ'ଣ ନା, ଆଉ କିଛି ଲୋକଙ୍କୁ ମୁଁ ଦେଖିଲି ଯେ ମାସ୍କ ତାଙ୍କେ କ'ଣ ପିନ୍ଧୁଛନ୍ତି ନା ଏଭଳି ଭାବରେ ପିନ୍ଧୁଛନ୍ତି। ଏଭଳି ଭାବରେ ମାନେ ତାଙ୍କୁ ରୋଗ ହେଇଯାଉ କିନ୍ତୁ ତାଙ୍କ ଦାଢ଼ି ଠିକ୍ ଠାକ୍ ରହିଥାଉ। ଆଉ କିଛି ଲୋକ ମାସ୍କ ପିନ୍ଧିଛନ୍ତି କେମିତି ନା ଏମିତି। କ'ଣ ନା, ତାଙ୍କୁ ଯଦି ମାସ୍କ କିନ୍ତୁ ଘୋଡ଼ି ହେଇଯାଏ ତ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି, କିନ୍ତୁ ତାଙ୍କ ମାସ୍କ କଲେ ଏମିତି ପିନ୍ଧୁଛନ୍ତି। ପାଟି ଆଡ଼ୁ ନ ଯାଉ, ନାକ ଆଡ଼ୁ କ'ଣ ଯାଉଛି। ଆଉ କିଛି ଲୋକ ମାସ୍କ କଲେ ପିନ୍ଧୁଛନ୍ତି ଏମିତି। ମାନେ କ'ଣ ନା, ରୋଗ ହଉ ମାତ୍ର ମାସ୍କଟା ଥାଉ, ଯାହା ହେଉଛି ହଉ। ତ ଏଭଳି ଭାବରେ ଯଦି ଆମେ ମାସ୍କ ପିନ୍ଧିବା ତ ଆମକୁ ନିଶ୍ଚିତ କୋରୋନା ହେବ। ତ ଆକ୍ଚୁଆଲି ମାସ୍କ ଆମେ ପିନ୍ଧିବା କେମିତି? ମାସ୍କ ଆମେ କେମିତି ପିନ୍ଧିବା ନା, ଏଇଟା ରହିଲା ଆମର ମାସ୍କକୁ ଆମେ ଏମିତି ଏଇଭଳି ଭାବରେ ପିନ୍ଧିବା। ହାତକୁ ଏଭଳି ଭାବରେ ଆମେ ମାସ୍କକୁ ପିନ୍ଧିବା, ଯାହାଦ୍ୱାରା କ'ଣ ନା ଆମ ନାକ, ଆମ ପାଟି ପୁରା ଆମର କଭର୍ ହେଲା, ଯାହାଦ୍ୱାରା କି ଭାଇରସ୍ ଆମ ଦେହ ଭିତରକୁ ଯାଇପାରିବନି। ଆଉ କିଛି ଲୋକ ଅଛନ୍ତି ମାସ୍କ ପିନ୍ଧି ସାରିବା ପରେ, ମାସ୍କ ପିନ୍ଧିଲେ ଆଉ ଆମମାନଙ୍କର କ'ଣ ଗୋଟେ ଦୁର୍ଗୁଣ ଅଛି, କ'ଣ ନା ଆମର ନାକ ପାଟି ଆମର ବେଶୀ କୁଣ୍ଡାଏ। ତ ସେମାନେ କ'ଣ କରନ୍ତି ନା, ମାସ୍କ ପିନ୍ଧିକି ନାକ ଟିକେ କୁଣ୍ଡେଇ ଦିଅନ୍ତି। ତ ତାଦ୍ୱାରା ବି ଭାଇରସ୍ ଯାଇପାରେ। ତ ମାସ୍କ ଆପଣ ଯେତେବେଳେ ପିନ୍ଧିବେ, ଆପଣ ସବୁବେଳେ ଧ୍ୟାନ ରଖୁଥିବେ ଯେ ଆପଣଙ୍କ ନାକ ପାଟି ଯେମିତି କଭର୍ ହେଇକି ରହିବ। ତା ସହିତ କ'ଣ ନା, ହାତକୁ ବାରମ୍ବାର ମାସ୍କରେ ଲଗେଇବେନି। ଆଉ ଯେତେବେଳେ ଆପଣ ମାସ୍କ କାଢ଼ିବେ ତ ମାସ୍କ ଆପଣ କେମିତି କାଢ଼ିବେ, ଏ ଦୁଇ ସାଇଡ଼୍ରୁ ଆପଣ ଧରିକି ମାସ୍କ ହେଲେ କାଢ଼ିକି ଆପଣ ଡିସ୍ପୋଜ୍ କରିପାରିବେ। ତ ସବୁବେଳେ ମାସ୍କ ଆପଣ ପିନ୍ଧନ୍ତୁ, ତା ସହିତ କ'ଣ ନା ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ତ ଆଜି ପାଇଁ